ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଯେଉଁ ସାପ କାମୁଡ଼ା ରୋଗୀ ପାଇଁ ଆପଣମାନେ କ'ଣ କରୁଛନ୍ତି? ହଁ, ଆମର ତ ସେଇ ଗୁଣି ଗାଡ଼ି କରି ସେଇ ଗୁଣିଆ ପାଖକୁ ନେଇ ଝଡ଼ା ଫୁଙ୍କା ସବୁ କରନ୍ତି। କିଏ ମଲା କିଏ ବଞ୍ଚିଲା ସେଇଟା ଆମେ ଇଏ କରୁ। ଆଉ ତ ଆମର ଏଠି କେହି ନାହାନ୍ତି, ସେ ମେଡ଼ିକାଲ ନେଲେ ଗୁଣିଆ ପାଖକୁ ଆଉ ସେ ଝଡ଼ା ପଇସା ସେ ବାବା ବାବୁ ନେଇଯାଉ, ସେ ଝଡ଼ା ଫୁଙ୍କା କରି ଆଣୁ। ସେ ଯେଉଁ ଗୁଣିଗାରି ଝଡ଼ା ଫୁଙ୍କା ଲୋକ କ'ଣ ପ୍ରକୃତରେ ବଞ୍ଚନ୍ତି? କେତେ ବଞ୍ଚିବେ କେତେ ମରିବେ ସେମିତି କହିହେବନି। ଆଚ୍ଛା ଆଚ୍ଛା, ମୁଁ କ'ଣ କହୁଛି କି ଲୋକମାନେ ପ୍ରକୃତରେ ଝଡ଼ା ଫୁଙ୍କା ଗୁଣିଗାଡ଼ିରେ ଭଲ ହୁଅନ୍ତିନି। ସେଇ ଲୋକମାନେ ଭଲ ହେଇଥାନ୍ତି ଯେଉଁମାନଙ୍କୁ ବିଷ ନଥିବା ସାପ କାମୁଡ଼ିଥାଏ। ଲୋକ ତ ସବୁ ସାପ ବିଷଧର, କେଉଁଟା ବିଷଧର ନାହିଁ ସେଇଟା ଜାଣିପାରନ୍ତିନି। ଯଦି ବିଷହୀନ ସାପ କାମୁଡ଼ିଥାଏ ସେ ଲୋକ ଭଲ ହେଇଯିବ। ଆଉ ନ ଯଦିଓ ସେ ସାପର ବିଷ ଥିବ, ବିଷାକ୍ତ ସାପ, ସେଇଟା ଯଦି ଡ୍ରାଏ ବାଇଟ୍ କରିଥିବ ତାହେଲେ ସେ ଲୋକ ଭଲ ହେଇଯିବ। ଯଦି ବିଷ ପ୍ରକୃତରେ ଯାଇଥିବ ସିଏ କେବଳ ମେଡ଼ିକାଲ ଦ୍ୱାରା ହିଁ ଭଲ ହେବ। ମେଡ଼ିକାଲ ଗଲେ ପ୍ରତ୍ୟେକ ସରକାରୀ ମେଡ଼ିକାଲରେ ସରକାର ଆଣ୍ଟିଭେନମ ଇଞ୍ଜେକ୍ସନ୍ ମହଜୁଦ ରଖିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେକୌଣସି ସାପ କାମୁଡ଼ିଲେ ଆମେ ସେ ଗୁଣି ଗାଡ଼ିରେ ସେ ପାଣି ମନ୍ଦିରରେ ପାଣି ଢାଳିବା, ଝଡ଼ା ଫୁଙ୍କା କଥା, ଦେଶୀ ଚିକିତ୍ସା କଥା ନ କରିକି ତୁରନ୍ତ ମେଡ଼ିକାଲକୁ ନେଲେ ଭଲ ହୁଅନ୍ତା। ଯେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେକୌଣସି ସାପ କାମୁଡ଼ୁ ଆପଣ ମେଡ଼ିକାଲକୁ ନେବେ। ସେଇଟା ଆମେ ଏଥରକ ମେଡ଼ିକାଲ ନେବୁ, ଚିକିତ୍ସା କରିବୁ ଆଉ ସବୁ କରୁ। ବାକି ଆପଣଙ୍କ ଦ୍ୱାରା ଟିକେ ଭଲ ହେଲେ ଗାଁ ଗହଳି ସ୍କୁଲ ପିଲା ସବୁ ଜାଣନ୍ତେ ଆଉ ଟିକେ ଭଲ ହୁଅନ୍ତା। ହଁ, ଲୋକ ସବୁ ଜାଣିଯାଆନ୍ତେ। ହଁ, ସେଇଆ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ମୁଁ ଗାଁ ଗାଁମାନଙ୍କୁ ଯାଇକି ଲୋକମାନଙ୍କୁ ବୁଝେଇବି ଏବଂ ସ୍କୁଲମାନଙ୍କୁ ଯାଇକି ପିଲାମାନଙ୍କୁ ବୁଝେଇଲେ ଲୋକମାନେ ଆଉ ଟିକେ ସଚେତନତା ହେଇପାରିବେ ବୋଲି ମୋର ଆଶା। ମୁଁ ଆପଣଙ୍କ କଥା କରିବି।